ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ମୋ ଛାତରେ ଯେଉଁ କାକୁଡ଼ି ଲଗେଇଥିଲି ଏବେ କେତେ କାକୁଡ଼ି ହେଇଛି, କେତେ କଷି ଆସିଛି। କିଛି କାକୁଡ଼ି ଏବେ ତୋଳିବା। ତ କାକୁଡ଼ି ଗୁଡ଼ାକ ପୁରା ଫ୍ରେଶ୍ ଏବଂ ଅସଂଖ୍ୟ ଏଥିରେ କି ଛୋଟ ଛୋଟ କାକୁଡ଼ି କଷି ସବୁ ହେଇଛି। ଆଉ ଏଗୁଡ଼ା ସବୁ ଲାଗିଛି ଏମିତି ସବୁ ସିମେଣ୍ଟ କୁଣ୍ଡରେ, ରଙ୍ଗ ବାଲ୍ତିରେ କି ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ସବୁ କାକୁଡ଼ି ସବୁ ଆମର ହେଇଛି। କିଛି ନାହିଁ, ଅର୍ଗାନିକ୍ ଉପାୟରେ କି ଆପଣ ଏମିତି ଚାଷ କରିପାରିବେ। କେବଳ ମାଟି ଏବଂ ଖତ ହେଲେ ହେଲା। ତେଣୁ ମୁଁ ଆପଣମାନଙ୍କୁ ଏବେ ଟିକେ ଦେଖେଇଦିଏ କେତେ ଗୁଡ଼ା କାକୁଡ଼ି ଲାଗିଛି। ଦେଖନ୍ତୁ, ଏହା ପୂର୍ବରୁ ଦୁଇଥର ଅମଳ କରାସରିଛି। ଏବେ ଟିକେ ବେଶୀ ପରିମାଣରେ, ଯେହେତୁ ବର୍ଷା 2 ଦିନ ହେଲାଣି ଟିକେ ଫାଙ୍କା ହେଇଛି, ତେଣୁ କରିକି ଟିକେ ଅଧିକ ପରିମାଣରେ କାକୁଡ଼ି କଷି ଆସିଛି। ତ ଏବେ ଦେଖନ୍ତୁ, ଏଇ ଯେଉଁ ସବୁ କାକୁଡ଼ି ଏଗୁଡ଼ିକ କାଲି ପର ଆଡ଼ିକି ତୋଳିବା ପାଇଁ ହେଇଯିବ। ଏବଂ ଏଠି ଯେଉଁଟା ହେଇଛି ଏଟାକୁ ତ ତୋଳି ନେବା। ଏଇଟା କାଲି ଗୋଟେ ଦିନ ଖରାରେ କି ଏଇଟା ଲାଲ ହେଇଯାଇଛି, ନହେଲେ ସକାଳେ ପୁରା ସବୁଜ ଥିଲା। ତ ଏବେ ଆଗକୁ ଆଉ କାକୁଡ଼ି ଅଛି, ଚାଲନ୍ତୁ ସେଗୁଡ଼ିକ ମଧ୍ୟ ଦେଖିନେବା। ଖାଲି କାକୁଡ଼ି ନୁହଁ, ଏହା ସହିତ ଜହ୍ନି ମଧ୍ୟ ଲାଗିଛି। ଏଇଠି ଅନେକ ଗୁଡ଼ା କାକୁଡ଼ି ହେଇଛି ଏ ଭିତରେ ଭିତରେ କି। ଏଇଠି ଆଉ ଦୁଇଟା ହେଇଛି, ଏଗୁଡ଼ା ଆଉ ଟିକେ ବଡ଼ ହେଲେ ତୋଳିବା। କିନ୍ତୁ ଏବେ ଯେଉଁଟା ମଜାର ଜିନିଷ, ଅସଂଖ୍ୟ କଷି ଆସିଛି, ଯେଉଁଗୁଡ଼ା କି 4-5 ଦିନ ପରେ ବହୁତ ଗୁଡ଼ା କାକୁଡ଼ି ଆମକୁ ମିଳିଯିବ। ମଞ୍ଚା ବି କେମିତି କରାହେଇଛି ଦେଖିଛନ୍ତି ତ, ଫାଇବର ଟଙ୍ଗେଇକି ମଞ୍ଚା କରାହେଇଛି। ଏଠି ଗୋଟେ ଜହ୍ନି ମଧ୍ୟ ହେଇଛି। ଏଇଟା ହେଉଛି ପ୍ରଥମ ଜହ୍ନି। ଆଉ ଗଛ ଗୁଡ଼ାରେ ସବୁ ଫୁଲ ଆସୁଛି, କିନ୍ତୁ ଫଳ ଧରିନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଛାତ ବଗିଚା ଆରମ୍ଭ କରିନାହାନ୍ତି, ସେମାନେ ଛାତରେ କି ଛୋଟ ଛୋଟ କୁଣ୍ଡ ହଉ, ଫଳ କ୍ୟାରେଟ୍ ହଉ, ରଙ୍ଗ ବାଲ୍ତି ହଉ, ସେଇଥିରେ ମାଟି ପୂରେଇକି ଚାଷ କରିବା ଆରମ୍ଭ କରିଦିଅନ୍ତୁ। କାହିଁକି ଆଗକୁ ଶୀତ ଦିନ ଆସିଲାଣି, ଆଉ ଶୀତ ଦିନିଆ ଚାଷ କରିବା ପାଇଁ ହେଲେ ପନିପରିବା ଚାଷ ଏବେଠୁ ଆପଣଙ୍କୁ ପ୍ରସ୍ତୁତି ନେବା ପାଇଁ ହେବ।